ଝିଟିପିଟି ଗିଳି ଚିତି କଲବଲ। ଝିଟିପିଟିଟି ନିଜ ଜୀବନ ବଞ୍ଚାଇବାକୁ ଯାଇ ସାପର ଗଳାରେ କଣା କରି ଅଧାରେ ପଶି ରହିଥିଲା। ଶେଷରେ ଅପରେସନ ପରେ ସାପ ଗଳାରୁ ବାହାରିଥିଲା ଝିଟିପିଟି। ବାଙ୍କିଗଡ଼ର ଦୁର୍ଗାପ୍ରସାଦ ମହାପାତ୍ର ଆଜି ସକାଳେ ତାଙ୍କ ଦୋକାନ ଖୋଲିଲା ବେଳକୁ ଏକ ସାପ ଝିଟିପିଟିକୁ କାମୁଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସାପଟିକୁ ଉଦ୍ଧାର କରି ଓୟୁଏଟିକୁ ନେଇ ଆସିଥିଲେ। ପରେ ସେଣ୍ଟ୍ରାଲ କ୍ଲିନିକରେ ସାପଟିକୁ ପ୍ରଥମେ ଏକ୍ସରେ କରାଯାଇଥିଲା। ପରେ ଅପରେସନ କରି ଝିଟିପିଟିକୁ ବାହାର କରାଯାଇଥିଲା। ସାପର ବେକରେ ପାଖାପାଖି 1.5 ଇଞ୍ଚର କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ସାପଟିକୁ ପୂରାପୂରି ସୁସ୍ଥ ହେବା ପାଇଁ 3-4 ଦିନ ଲାଗିବ ବୋଲି ଓୟୁଟି ପକ୍ଷରୁ ସୂଚନା ଦିଆଯାଇଛି।